ଏଇଟା ବର୍ଡର, ଏ ବର୍ଡର ସେପଟେ ମାନେ ରହିଛି ଆଉ ଗୋଟେ ବୋର୍ଡ ମରାହେଇଛି, ସେପଟେ ହଉଛି ଝାଡ଼ଖଣ୍ଡ, ଏପଟେ ହଉଛି ଓଡ଼ିଶା। ପୁରା ଅଟା ଚକୁଳି, ପୁରା ନରମ ନରମ ଅଟା ଚକୁଳି, ତା ସାଙ୍ଗକୁ ପନିର, ଏଠି ପୁରା ବୁଡ଼େଇବା ପନିର, ତାପରେ ଖାଇବା, ମଜା ଖେଳ। ନମସ୍କାର, ଜୟ ଜଗନ୍ନାଥ। ଛତ୍ପତି କ୍ରିଏସନ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଇ ହୋପ୍ ଆପଣମାନେ ପୁରା ବହୁତ ଖୁସିରେ ଥିବେ, ଆଉ ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଆଉ ଜଷ୍ଟ ଟିକେ ଦୁଃଖରେ ଅଛି, ମାନେ ଟିକେ ଘର ଛାଡ଼ିକି ଆସିଲି, ଟିକେ ଭଲ ଲାଗୁନି। ତ କିଛି ନାହିଁ, ଦିନେ ଦୁଇ ଦିନ ଭିତରେ ସେଇଟା ସେଟଲ୍ ହେଇଯିବ। ମାନେ ସେଠୁ ଆସିଲା ବେଳେ ମାନେ ଭଲ ଲାଗେନି, କି ଏଠୁ ଗଲାବେଳେ ଭଲ ଲାଗେନି, ମାନେ ଏମିତି ହୁଏ। ମାନେ ଏଠି ରହିଗଲେ କିଛି ଲାଗେନି, ମାନେ ସାଡ଼କୁ ମାନେ ଯିବାକୁ ବି ମାନେ କିଛି ଲାଗେନି, ସାଡ଼ୁ ଫେରିଲା ବେଳକୁ ଟିକେ ଲାଗେ, ଆଡ଼ୁ ଗଲାବେଳକୁ ଟିକେ ତ କିଛି ନାହିଁ, ଠିକ୍ ହେଇଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ମୋର ସବୁ ପୁରା ଭାର ଆସି ରେଡ଼ି ହେଇଗଲା। ତ ଘରୁ ଆସିଲି, ମାନେ ସବୁ ମାନେ ଭାର ସବୁ ବାନ୍ଧିକି ଦେଇଛି, ଆଉ ତ ତାକୁ ଏଇନା ସବୁ ପୁରା ଖୋଲିକି ରଖିଦେଇଛି। ତାକୁ ସବୁ ଏଇନା ସବୁ ଡବାରେ ସବୁ ପ୍ୟାକ୍ କରିବାକୁ ପଡ଼ିବ। ଚାଲନ୍ତୁ ସବୁ କ'ଣ କ'ଣ ଆଣିଛି ମୁଁ ଦେଖେଇ ଦେଉଛି। ଆପଣଙ୍କୁ ତ ଆଗରୁ ଦେଖେଇଥିଲି ଭିଡ଼ିଓରେ କଡ଼େଇଟା ଆଣିଥିଲି କିଣିକି, ତ କଡ଼େଇ ଗୋଟେ ନୂଆ କଡ଼େଇ, ଆଉ ଏଠି ମିକ୍ସଚର୍, ଏଥିରେ ସବୁ ଅଛି ସବୁ ମସଲା ମସଲି। ଏଇଟା କ'ଣ ଅଛି ଖୋଲିକି ଦେଖିବା, ଏଇଟା ବୋଧେ ପୋଇ, ହଁ ପୋଇ ଅଛି। ତ ଏଠି ଆମ୍ବୁଲ, ଏଥିରେ ଅଛି ଆଚାର, ଖୋଲିଦେବି ଦେଖେଇଦେବି, ଆଉ ମକା ଚିପ୍ସ, ଏଠି ସବୁ ମସଲା ମସଲି ସବୁ ଡାଲଚିନ ଫାଲଚିନ ସବୁ ମସଲା ମସଲି, ଆଉ କୋଳଥ ଡାଲି, ଏଇଟା ଆମର ହେଉଛି ବିରି ଚାଉଳ ଗୁଣ୍ଡ, ଏଇଟା ହେଉଛି ଆମର ଖାଣ୍ଟି ଗୁଆ ଘିଅ, ଆମ ଗାଈ ଘିଅ ଏଇଟା, ଆଉ ତ ଏଠି ଅରୁଆ ଚାଉଳ, ମାନେ ଏସବୁ ଆଣିକି ଆସିଛି ମୁଁ। ଏଇଟା ହେଉଛି ଚାଉଳ, ଦେଖନ୍ତୁ ଏଥିରେ ଆମ ହେଉଛି ବାଡ଼ି ପୋଇ, ପୋଇକି ପତ୍ର ମୁଁ ଭଲ ପାଏ, ସେଥିଲାଗି ବୋଉ କାଟିକି ପୁରା ଦେଇଦେଇଛି ପତ୍ର। ଆଉ ଏଠି ଦେଖନ୍ତୁ ପୁରା ଆଚାର, ଆଉ ଏଇଟା ଆମର ପୁରା ଗୁଆ ଘିଅ, ଆଉ ଏଠି ବାଲ୍ଟିରେ ପଡ଼ିଛି ଆମର ବସା ଦହି, ବସା ଦହି, ତାପରେ ଏଠି ଆମର ପାଣିରେ ପୁରା ପକେଇକି ରଖିଛି ପନିର। ତ ଏଠି ଦେଖନ୍ତୁ ପୁରା ସବୁ ପରିବାର ଉପରେ ଅଳ୍ପ ଅଳ୍ପ ଦେଇଦେଇଛି, ଟମାଟୋ 3ଟା, ଆଉ କାଙ୍କଣ 7-8ଟା, ଆଉ ଝୁଡ଼ଙ୍ଗ ଛୁଇଁ, ତ ବନ୍ତଳ କଦଳୀ ଆମ ବାରି କଦଳୀ, ତମ ଏଠି ବାରି ଲେମ୍ବୁ, ଅମୃତଭଣ୍ଡା, ଭେଣ୍ଡି, ଜହ୍ନି, ଆଉ କଲରା, ବାଇଗଣ, ତ ସବୁ ପୁରା ବହୁତ ଦେଇଦେଇଛି। ଦେଖନ୍ତୁ ମାନେ ଆଳୁ ଥିଲା ସବୁ ଗଜା ହେଇଯାଇଛି, କେନ୍ ସବୁ କେଡ଼େ କେଡ଼େ ଗଜା ହେଇଯାଇଛି। ଦେଖନ୍ତୁ ଏଠି ଗୋଟେ ପୁରା ସକାଳୁ ପୁରା ଗୋଟେ ଗରମ ଗରମ ଆଗ ଗୋଟେ ଚାହା ବନେଇ ଦେଇଛି, ଚାହା ବନା ଚାଲିଛି, ଏପଟେ ଭାତ ପାଣି ବସିଛି, ଭାତ ଫୁଟିବ। ତ ଦେଖନ୍ତୁ କାଲି ଆଣିଥିଲି ପୁରା ଘରୁ ପନିର ଆଣିଥିଲି, ତା ଥଣ୍ଡା ପାଣିରେ ପୁରା ପକେଇକି ରଖିଥିଲି, କାମ ଫ୍ରିଜ୍ ତ ନାହିଁ, ଯାହା ମାନେ ଶୀତ ପଡ଼ିଯାଇଛି ବୋଲି ମାନେ ପନିର ଟିକେ ମାନେ ଖଟା ବି ହେଇନି, ମାନେ କାଲି ମାନେ ପରଦିନ ରାତିରୁ ବୋଉ କାଟିକି ରଖିଥିଲା ଫ୍ରିଜ୍ରେ, ତ କାଲି କାଢ଼ିକି ଦେଲା, ତ ଆଡ଼େ ବହୁତ ଥଣ୍ଡା ପଡ଼ିଯାଇଛି, ତ ସେଥିଲାଗି ମାନେ ପନିର କିଛି ବି ଖରାପ ହେଇନି। ତ ଏଇନା ମାନେ ପନିର ଆଳୁ ଆଜି ଗୋଟେ ବଢ଼ିଆକି ତରକାରୀ କରିବା। ଆଉ ଶୀତ ବି ମାନେ ଏଡ଼େ ବହୁତ ଜୋର ଶୀତ ପଡ଼ିଗଲାଣି, ଦେଖନ୍ତୁ ପୁରା ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି, ଆଉ ମାନେ ବିନା ଜ୍ୟାକେଟ୍ରେ ରହିହେବନି, ମାନେ କମଳ ଘୋଡ଼େଇ ହେଲେ ବି ସେ ଶୀତ ପଡ଼ୁଛି, ମାନେ ଏତେ ଥଣ୍ଡା ପଡ଼ିଗଲାଣି। ତ ସାଙ୍ଗମାନେ ପୁରା ଯେଉଁ ଆଜ୍ଞା ମାନେ ଶୀତ ପଡ଼ିଗଲାଣି, ମାନେ ଚାହା 1 ମିନିଟ୍ 2 ମିନିଟ୍ରେ ମାନେ ଚାହା ଥଣ୍ଡା ହେଇଯାଉଛି, ମାନେ ଏତେ ଜୋର ଶୀତ ପଡ଼ିଗଲାଣି। ତ ଦେଖନ୍ତୁ ପୁରା ବାହାରେ କେମିତି ପୁରା ସିନ୍ ରହିଛି, ୱାଓ, କିନ୍ତୁ ମାନେ ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ, ଆଉ ମାନେ ଶୀତ ଥଣ୍ଡା ହେଉଛି, ତାପରେ ସୂର୍ଯ୍ୟ ଜଷ୍ଟ ଉଦୟ ହେଉଛନ୍ତି, ଇଏ ସେଇ ସିନ୍ଟା, ମାନେ କବାଟ ଖୋଲିଲା ବେଳକୁ ଯେଉଁ ଥଣ୍ଡା, ତ ସାଙ୍ଗମାନେ ପୁରା କବାଟ ଖୋଲିଦେଲେ ମାନେ ଯେଉଁ ଶୀତ ହେଉଛି ନା, ପୁରା ପୁରା ଦିଆଟା ପୁରା କୁଙ୍କୁଡ଼ି କାଙ୍କୁଡ଼ି ହେଇଯାଉଛି, ପୁରା ଗୋଡ଼େଇ ହେଇ ଖାଲି ଶୋଇ ପଡ଼ିବାକୁ ଚାହୁଁଛି, ଶୀତ ହେଲେ ଭୋପାଳ ଯେଉଁ ଶୀତ କି ଶୀତ ଲୋ। ଦେଖନ୍ତୁ ଏଠି ପୁରା ପନିର୍ଟି ପୁରା ପିସ୍ ପିସ୍ କରି କାଟି ନେଇଯାଇଛି ସ୍କୋୟାର ସାଇଜ୍ରେ, ତ ଏଠି ଚାଲିଛି ପନିର ଛଣା ଚାଲିଛି ଏବେ, ତାପରେ ତରକାରୀ ହେବ, ଏଠି ଆଳୁ ବି ଗୋଟେ କାଟିବା, କାହିଁକିନା ଆଳୁ ବି ପଡ଼ିବ ସେଥିରେ। ତ ସାଙ୍ଗମାନେ ପୁରା ଏଇନା ଜ୍ୟାକେଟ୍ ଫ୍ୟାକେଟ୍ ଖୋଲିଦେଲି, କାରଣ ଜ୍ୟାକେଟ୍ ଶୁଣିଲେ କିନ୍ତୁ କାମ କରିହେବ। ତ ଏବେ ମୋର ପନିର ଏଇନା କାଟିକି ରେଡ଼ି କରିଦେଇଛି ସ୍କୋୟାର ସାଇଜ୍ରେ, ତାକୁ ଏଇନା ଛାଣୁଛି, ତାପରେ ଆଳୁ ପକେଇ ତରକାରୀ ହେବ, ଆଉ କାଙ୍କଣ ଭଜା ହେବ, ଦେଶୀ କାଙ୍କଣ, ଘରୁ ଆଣିଥିଲି ବୋଉ ଦେଇଥିଲା, ତ ସେଇଟା ଭଜା ହେବ। ଦେଖନ୍ତୁ ଏଇନା ପୁରା ଏମିତି ପୁରା ହାଲକା ବ୍ରାଉନ୍ କରିକି ସବୁ ପୁରା ଛାଣିକି ରଖିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ମୋର ଭଜା ଚାଲିଛି, କାଙ୍କଣ ଭଜା,
देशी कांकण पूरा टिकटिक कांकण एना पूरा भाजुच किसी ना खाली लुण हल्दी पड़ के भजा होपर ये पनीर की छाणी रखी एटी आलु तापर तरकारी हे तो साने मोर मैंने कांकण पूरा भजा पाई भजा पाई एना पूरा मसला कसा चलती आम पनीर तरकारी हे तो सेना मसला कसुची देखते ये पूरा पनीर तरकारी चली मसला कसा मसला हो गला आलु पकई कि कसवा एवं से पड़गला आलु गोटे बढ़िया स्मेल आस आलु पकई कसपर दे पानी तो साने देखते मोर पूरा पनीर तरकारीटा पूरा रेडी वाह देख देखा पूरा मानने ग्रेवि देखु वाह ग्रेवि बढ़िया पूरा मोटा ग्रेवि अच्छी कहीं पनीर तरकार रेडी ताकि देशी कांकण भजा तो साने मोर पनीर तरकार रेडी कांकण मानने भजा रेडी देशी कांकण तो ये ऑफिस भी फोन आसीगला तो ये जाए कम अच्छी मानने सारिकी आसवाक पड़ो तो ये न खाई जीवी कम सारिकी आसिकी गाधे पाधे खाई बाहर पुणी अफिश तो सांग मैंने मुझे पूरा बाहर सारे तो कम अच्छी फोन आसाला ए ऑफिस तो ऑफिस कम सारी फेरिले कथा तो सांग मैंने मोर तो कम ए सर तो ये कम सारिकी जाऊना जी रूम आ देख मैंने पूरा ठिया पूरा बॉर्डर उपरे आमर ओडिशा झारखंड बॉर्डर आपट मैंने बॉर्डर डेईले सेपट हूँ आम झारखंड एपटा ओडिशा तो ये कम तो सरला तो ये जी रूम को जी तो खाई पी कि पुणी बाहर तो देखिपुर थे ये जो मैंने देखुन जो बॉर्डर ये हूँ आम ओडिशा बॉर्डर ओडिशा झारखंड रे यहाँ बॉर्डर ये बॉर्डर सेपटे मैंने रही आउ गोटे बोर्ड मराई सेपट हूँ झारखंड एपट हूँ ओडिशा तो चलतु एवं जीवा रूम को जाऊँगी जल्दी जाकि पुणी बाहर की पुणी आसवाक पड़ो तो सांग मैंने मुझे पूरा गाधे पाधे पूरा एना फ्रेश हो पल आसली तो एना बाड़ी एना खाई दीटा टाइम हो गला दसटा हो गला तो कम सारे आस लेट हो गला तो एना खाई पुणी जावा अफिस् कम भी बहुत अच्छी मानने गाँव को पलि जो कम बहुत अच्छी तो चलते आज मुझे कौन सब खाऊँ देखे दूसरी देखु ये मुझे जो आनी पनीर घर तो ये पनीर आलु तरकारी तासंग आमर कांकण देशी कांकण भजा लंका आचार भात तो सांग मैंने देख पार्थे पूरा पनीर तरकारी देखते के सॉफ्ट वाह टे गोलना खाइबा पनीर टिके आलु आलु कौट पाऊनि आलु कम पकईजी एना बढ़िया भाव गोल घर पनीर देसी पनीर बिना पाउडर बहुत बढ़िया टेस्ट तब चल खाई तो सांग मैंने पूरा खिया पिया पूरा शेष तो ये बाहर ऑफिस तो चलो जीवा डायरेक्ट ये जीवा अजू पाख अजू पाखे टिके रही पल पक कौच कौन प्रूव रहा कहले डायनामाइट पक फाइनल तो सामने ऑफिस पहुंचे घर एना लंच टाइम तो एना लंच करद लंच कर जल्दी जी पड़ो मैंने कम बहुत कम अच्छी मैंने जिते दिन मानने सात दिन आठ दिन मुझे रही मैंने सात आठ दिन कम पूरा पेंडिंग पड़ी ताको पूरा फिनिश करवाई मैंने लेट भी फेर भी लेट हे बहुत लेट हे आने दुई तीन दिन टिके लेट्रे फेर तो सर तो चलते ए लंच खाई तो ये मोर लंच रेडीगला भात कांकण भजा ताकि पनीर तरकारी आठ दही बसा दही आम गाई दही बहुत दीला तो दही आए खाईद एना तो सांग पूरा भोक भी मैंने पूरा बहुत जोर कला तो एना पनीर तरकारी आमर कांकण भजा ता दही तो एना खाईद खाई बाहर ऑफिस तो सांग मैंने खाई पी सारे ना पुणी बाहर गले ऑफिस तो फेरिले कथा तो सांग मैंने मोर डिनर रेडीगला अटा चकुली पनीर तो पूरा बनई दे तो एना खाई दवा
ତ ଖାଇଦେଇକି ଆଉ ପୁରା ଏଡ଼ିଟିଂ ଫେଡ଼ିଟିଂ ଅଛି, ଆଉ ସବୁ କମ୍ପ୍ଲିଟ୍ କରିଦେବା, ତାପରେ ଶୋଇବା। ଦେଖିପାରୁଥିବେ ପୁରା ଅଟା ଚକୁଳି, ପୁରା ନରମ ନରମ ଅଟା ଚକୁଳି, ତା ସାଙ୍ଗକୁ ପନିର, ଏଠି ପୁରା ଗୁଡ଼େଇବା ପନିର, ତାପରେ ଖାଇବା, ମଜା ହେଲା। ତ ସାଙ୍ଗମାନେ ଏବେ ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି, ଆମର ରୁମ୍ରେ ଆସି ପହଞ୍ଚି ଯାଇଛି। ଆଉ ତ କହୁଥିଲି କାମ ଥିଲା ଅଫିସରେ, ତ ସାରିକି ଏବେ ଆସି ପହଞ୍ଚିଲି। ଏବେ ଟାଇମ୍ ହେଇଗଲାଣି 9:30। ତ ସାଙ୍ଗମାନେ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାରୁଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର୍, ଜୟ ଜଗନ୍ନାଥ।